ଭୁବନେଶ୍ୱର ଇଣ୍ଡୋର ଚନି ଟୁର୍ସ ଆଣ୍ଡ ଟ୍ରାଭେଲ ମାଧ୍ୟମରେ ଆସିଥିବା ଏକ ପାଞ୍ଚ ଜଣିଆ ଫ୍ରାନ୍ସ ଟୁରିଷ୍ଟ ସ୍ଥଳ ବୌଦ୍ଧ ଜିଲ୍ଲାର ବୁଟୁପାଲି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମ ଜିଲ୍ଲାରେ ସମ୍ବଲପୁରୀ ବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଥିବାରୁ ପର୍ଯ୍ୟଟକ ତନ୍ତୀମାନଙ୍କର ହସ୍ତତନ୍ତ ତିଆରି ଲୁଗା, ଗାମୁଛା, ଚାନ୍ଦୁଆ ଏବଂ ଏସବୁ ତିଆରି ହେଉଥିବା ମେସିନ୍ ଆଦି ବୁଲି ଦେଖିଥିଲେ। ଏଠାକାର ବୁଣାକାରମାନଙ୍କ ନୈପୁଣ୍ୟତା ଦେଖି ଅଭିଭୂତ ହୋଇଯାଇଥିଲେ। ତସହିତ ସାଧାରଣ ଲୋକଙ୍କ ଆତିଥ୍ୟ ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ବୁଣାକାରମାନଙ୍କ ଦକ୍ଷତାକୁ ପ୍ରଶଂସା କରିବା ସହ ସ୍ଥାନୀୟ ଅଞ୍ଚଳରୁ କିଛି ହସ୍ତତନ୍ତ ସାମଗ୍ରୀ ମଧ୍ୟ କିଣିଥିଲେ ଏବଂ ପରେ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଚାପନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଭାବ ଆଦାନ ପ୍ରଦାନ କରିଥିଲେ। ପଶ୍ଚିମ ଓଡ଼ିଶାରେ ଏକ ସପ୍ତାହ ରହଣି କାଳରେ ସେମାନେ ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କାର୍ଯ୍ୟକ୍ରମ ଦେଖିଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ଟୁରିଷ୍ଟ ଗାଇଡ୍ ତପନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସେମାନେ ତୃତୀୟ ଥର ପାଇଁ ଭାରତ ପରିଭ୍ରମଣରେ ଆସିଥିବା ଜଣାପଡ଼ିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଓଡିଆ ନ୍ୟୁଜ୍।